জগন্নাথ জয় মঙ্গল হে জয় জয় জগন্নাথ জয় মঙ্গল জগন্নাথ নাম দশ দিগ কুসার হে জগন্নাথ নাম দশ দিগ কুসার ভাবরে হইলা বেଳ দুই প্রহর ভাবরে হইলা বেଳ দুই প্রহর কষ্টରୁ କ୍ଷୀର ମାନ କଲେ ବାହାର କଷ୍ଟରୁ କ୍ଷୀର ମାନ କଲେ ବାହାର ଚନ୍ଦ୍ର ସେନା ଭାଇ ସେ ଯେ ଭାଦ୍ରବ ସେନା ହେ ଚନ୍ଦ୍ର ସେନା ଭାଇ ସେ ଯେ ଭାଦ୍ରବ ସେନା गे ଦୁଧର ଜୋଟ ଘର ଏକଣା गे ଦୁଧର ଜୋଟ ଘର ଏକଣା ଆସିବେ ଗୋପାଳ ଆଜ ମାରିବେ ମାଡ଼ ଆସିବେ ଗୋପାଳ ଆଜ ମାରିବେ ମାଡ଼ କେନ୍ଦୁ ସର ଲଉଡ଼ିରେ ଭାଙ୍ଗିବେ ହାଡ଼ କେନ୍ଦୁ ସରଳ ଉଡ଼ିରେ ଭାଙ୍ଗିବେ ହାଡ଼ ଦେଖ ଦେଖ ହେ ପ୍ରଭୁ ରଞ୍ଜନାଗର ଦେଖ ଦେଖ ହେ ପ୍ରଭୁ ରଞ୍ଜନାଗର ହସ୍ତେ କେନ୍ଦୁ ସର ବାଡ଼ି କନ୍ଦେ ଦୁଧ ଦୋହଣି ଭାର ହସ୍ତେ କେନ୍ଦୁ ସର କାନ୍ଦେ ଦୁଧ ଦୋହଣି ଭାର ଏ ଦୁଧର ଦୋହଣି ଭାର ଚଳାଇ ନେଲେ ଛଳାର ଦୋହଣି ଭାର ଚଳାଇ ନେଲେ ଗୋମୟ ବନ୍ଧାଇ କ୍ଷୀର ଅରଗ ଦେଲେ ଗୋମୟ କ୍ଷୀର ଏ ନନ୍ଦ ସିଂହ ରାଜ ଦ୍ୱାରେ ପ୍ରବେଶ ହେଲେ ନନ୍ଦ ସିଂହ ରାଜ ଦ୍ୱାରେ ପ୍ରବେଶ ହେଲେ ନନ୍ଦ ଯେଟା କହି ମାଗୋ ଯଶୋଦାସ ନନ୍ଦ ଯେଟା କହି ମାଗୋ ଯଶୋଦାସ ଏ ଦୁଧ ବନ୍ଧାଣର ବେଳ ହୋଇଲା ପ୍ରବେଶ ଦୁଧ ବନ୍ଧାଣର ବେଳ ହୋଇଲା ପ୍ରବେଶ ପାନ ଚନ୍ଦନ ସୁଭେଡ଼ାଉ ରଙ୍ଗ ଫୁଲ ପାନ ଚନ୍ଦନ ସୁଭେଡ଼ାଉ ରଙ୍ଗ ହୁଳ ହୁଳି ଦେଇ ରାଧା ମଧ୍ୟ ପୂର୍ଣ୍ଣ କୁମ୍ଭ ମଧେ ଫୁଲ କୁମ୍ଭ ହେସ ପକାଇଲ ମାଇ କୁଆ ପକାଇ ପକାଇଲ ମାଇ କୁଆ ପକାଇ ଦୀପ ଲଗାଇଲ ମାଇ ଧୁବ ତୋଳାଇ ଦୀପ ଲଗାଇଲ ମାଇ ଧୂପ ତୋଳାଇ ଏ ବନ୍ଧାଣର ଛନ୍ତା ବିଧି ଆଗେ ବାଡ଼ଇ ବନ୍ଧାଣର ଚନ୍ଦ୍ରବିଧି ଆଗେ ବଢ଼ାଇ ଆଇଲେ ଗୋପାଳ ପୁଅ ପଥଶ୍ରମ ହୋଇ ଆଇଲେ ଗୋପାଳ ପୁଅ ପଥ ସମ ହୋଇ ଏ ହଳ ଦିବସନ ମାନ ଦିଅ ପକାଇ ଦିବସନ ମାନ ଦିଅ ପକାଇ ଏ ପାଦ ଦୁହି ତାର ଯାଉ କୋମଳ ହୋଇ ପାଦ ଦୁଇ ତାର ଯାଉ କମଳ ହୋଇ ଏ ସରୁ ତୁଣ୍ଡଳ ରାଧା ଲକ୍ଷ୍ୟ ସେ ଦୁବ ସରୁ ତୁଣ୍ଡଳ ଦାନ କେତେ ଯୁବ ଏ ପାଟ ନେତ ଖଣ୍ଡୁଆ ଯ ସଦା ପିନ୍ଧିଲେ ତ କାଟୁଆ ସଦା ପିନ୍ଧିଲେ ପାଣି କର ଦୀପାବଳି ହସ୍ତେ ଧଇଲେ ବାଣୀ କର ଦୀପାବଳି ହତେ ଧଇଲେ ସୁବର୍ଣ୍ଣ ଥାଳିରେ ରାଧା ଅର୍ଘ ପୁରାଇ ସୁବର୍ଣ୍ଣ ତାଳିରେ ରାଧା ଅର୍ଘ ପୁରାଇ ବିଷ୍ଣୁ ବିଷ୍ଣୁ ବୋଲି ତିନି ଘେରା ବୁଲାଇ ବିଷ୍ଣୁ ବୋଲି ଚିନି ଘେରା ବୁଲାଇ ପ୍ରଥମ ଆଞ୍ଜୁଳି କ୍ଷୀର ତୋଳି ଧଇଲେ ଦ୍ୱିତୀୟ ଆଞ୍ଜୁଳି କ୍ଷୀର ବସୁ ମତିକି ଦେଲେ ତୃତୀୟ ଆଞ୍ଜୁଳି କ୍ଷୀର ଧର୍ମକୁ ଦେଲେ ଧର୍ମକୁ ଅନାଇ ହୁଳ ହୁଳିଏ ଦେଲେ କଳସିରୁ କ୍ଷୀର ନେଇ ପିଢ଼ାରେ ଦେଲେ ବାଟ କଣରେ ରାଧା ଚାହିଁ ନଥିଲେ କୁଲା କୁଲା କରି କ୍ଷୀର ବୋହି ନ ନେଲେ ଗମ୍ଭୀର କଣକୁ ବାବୁ ଫିଙ୍ଗି ନ ଦେଲେ ଗମ୍ଭୀର କଣରେ ତାର ପୁରୁବଧନ ଦୟାଳୁ ଶାନ୍ତ ବାବୁ ଶ୍ରୀ ଭଗବାନ ନଦୀ ବିକି ବାହାରିଲେ ଗୋପ ଯୁବତୀ ପଥରେ ଭେଟିଲେ ତାଙ୍କୁ ଦେବଶ୍ରୀପତି ଅନନ୍ତ ଯେ ଧରିଛି ରାଧିକା ପଣତ ହେଲେ ବଦଧିମାନ ତାର ନେବ କେ ଚିତ ସାଙ୍ଗ ଲୋକ ଛାଡ଼ି ଗଲେ ସଙ୍ଗାତ ସହି
ହୋଇ ବିଧାତା ମତେ କରିଛି ଦୁଃଖୀ ତୁମ ହୃଦୟ ଲବି ମୁଁ ତୋର ପ୍ରିୟ ସଙ୍ଗାତ ତୁମ ହୃଦୟର ମୋର ପ୍ରିୟ ସଙ୍ଗାତ ତୁମ ପାଇଁ ଗପେ ମୁଁ ହେଇଛି ଜାତ ତୁମ ପାଇଁ ଗପେ ମୁଁ ହେଇଛି ଜାତ ସାତ ପାଞ୍ଚ ତିନି ଘେରା ଭୁଲି ଅଇଲେ ସାତ ପାଞ୍ଚ ତିନି ଘେରା ଭୁଲି ଅଇଲେ ରାଧି କାମ ଠାରୁ ରଧି ତଳେ ଥୋଇଲେ ତଳେ ଥୋଇଲେ ଶୂନ୍ୟଗିରି ଠାରେ ଯେଉଁ କଳପ ବଟ ଶୂନ୍ୟଗିରିଠାରେ ଯେଉଁ କଳପ ବଟ ରାଧା କୃଷ୍ଣ ଦୁଇ ଜଣ ସେଠାରେ ଭେଟ ରାଧା କୃଷ୍ଣ ଦୁଇ